ଗୋଟେ ମହିଳା ମୁଖ୍ୟ ଶାସନ ସଚିବ ବସେଇବା ପାଇଁ ନିଷ୍ପତ୍ତି କରି ଘୋଷଣା ହେଇଛି, ଯେଉଁଥିରେ ଅନୁ ଗର୍ଗ, ଯାହା ପୁରୁଷମାନଙ୍କର ଗୋଟେ ଏକଚାଟିଆ ଥିଲା ଯେ ଏତେ ମହିଳା ଆଇଏଏସ୍ ଅଫିସର ଥିଲେ ବି ଆମେ ମୁଖ୍ୟ ଶାସନ ସଚିବ ଭାବେ ଜଣେ ମହିଳାଙ୍କୁ ଦେଖିପାରୁନଥିଲେ। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଥିବା କାରଣରୁ, ବନ୍ଧୁମାନେ, ଇଏ କଥା ସମ୍ଭବ ହେଉଛି। କାରଣ ନାରୀ ଶକ୍ତିକୁ ମାନ୍ୟତା ଦେଉଥିବା ନେତା ନରେନ୍ଦ୍ର ଭାଇ ମୋଦି ଯେଉଁ ଶକ୍ତିକୁ ପରିଚୟ କରି ଶକ୍ତିର ଉପଯୋଗ କରୁଛନ୍ତି, ସେଥିରେ ହିଁ ଗ୍ରାମୀଣ ବିକାଶ ବା ଆତ୍ମନିର୍ଭର ଭାରତର ଆତ୍ମା ବଞ୍ଚିଛି। ମୁଁ ଆପଣମାନଙ୍କ ପାଖେ କେବଳ ଆପଣଙ୍କୁ ପ୍ରଶଂସା କରିବା ପାଇଁ ଆସିଛି। ଯେତେବେଳେ ଯୋଗ ପାଇଁ କହୁଥିଲେ, କିଛି କାମ କଲେ ଲୋକ ପଚାରୁଛନ୍ତି କି ଏଇ କାମ କଲେ ଆମକୁ କ'ଣ ମିଳିବ? ମୋତେ ଏଠି ସୁମିତ୍ରା କହୁଥିଲା, ମୁଁ କହିଲି ସବୁ ଭଉଣୀ ସୁଭଦ୍ରା। କହିଲା, ସବୁ ଭଉଣୀଙ୍କୁ ତ ଆପଣ ସୁଭଦ୍ରା ଦେଇନାହାନ୍ତି। ଯେଉଁ ରାଜ୍ୟରେ ସରକାର 100 ଦିନ ଭିତରେ କୋଟିଏ ମହିଳାଙ୍କୁ ଖୋଜିପାରେ ଏବଂ କୋଟିଏ ମହିଳାଙ୍କ ପାଖେ ବ୍ୟବସ୍ଥା ପହଞ୍ଚାଇ ପାରେ, ସେ ସରକାରର ପ୍ରତିବଦ୍ଧତା ଉପରେ କାହାର ପ୍ରଶ୍ନ ଉଠେଇବା ଦରକାର ନାହିଁ। କାରଣ ଆମେ ଏ ସଂକଳ୍ପ ନେଇଛୁ କି ମହିଳାଙ୍କୁ କେବଳ ଆର୍ଥିକ ସ୍ୱାବଲମ୍ବନ ନୁହେଁ, ମହିଳାଙ୍କୁ ଜୀବନଶୈଳୀର ପରିବର୍ତ୍ତନ କରେଇବୁ ଏବଂ ଗାଁର ଅର୍ଥନୀତି ମହିଳା କେନ୍ଦ୍ରିକ କରେଇବୁ, ଯାହା ପାଇଁ ଆମେ ଲକ୍ଷପତି ଦିଦି କରୁଛୁ। ଏବଂ ଏବେ ଯେଉଁ କଥା ବାବୁ ଭାଇ କହୁଥିଲେ କ'ଣ ଘୋଷଣା କରିବି ବୋଲି, ଆମେ ଏବେ ଗୋଟେ ନୂଆ ଯୋଜନା ଲାଗୁ କରିବାକୁ ଯାଉଛୁ। ଆପଣମାନେ ଜାଣିଥିବେ, ମାନସିକ ସ୍ୱାସ୍ଥ୍ୟ ଏବେ ଗୋଟେ ବହୁତ ବଡ଼ ସମସ୍ୟା। ମୁଁ ଏବେ ସମୟ ନେଉଛି, ଯାଇକିରି ବଡ଼ ବଡ଼ ହସ୍ପିଟାଲକୁ ଯାଇକିରି କହୁଛି ଯେ ବାବୁ, ଯଦି ତୁମ ପାଖେ ଗୋଟେ ଭଲ ନ୍ୟୁରୋ ସର୍ଜନ ଅଛି, ଗୋଟେ ବଢ଼ିଆ ହାର୍ଟର ସର୍ଜନ ଅଛି, କିନ୍ତୁ ତାର ମାଇଣ୍ଡ ଯଦି ଠିକ୍ ନାହିଁ, ତୁମେ ତାକୁ ଅପରେସନ୍ କରିବାକୁ ଛାଡ଼ିବ? ଚାର୍ଜ କରୁଛନ୍ତି ଗାଡ଼ି।